मार्केट रे जाउछ मार्केट रे जाउछ मार्केट प्रबल जाम होइछि गली सुई जाइछि तो मार्केट में जाउछ 9 रेमणा बेंगले टोटली नहीं ना ती पुणे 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 पुआ पाक मार्केट हॉस्पिटल आओ बालेश्वर पहुँचा आहरी बहुत किसी टाइम लगे हमको सस्मिता राणा 28 प्लस पेट कथा आज्ञा हाँ डॉक्टर कर सारी एवं आम जीव डॉक्टर पाक देखा कौन हो डॉक्टर पाक देखिए आसले जना पड़ो रिपोर्ट कौन अच्छे जानी पटिया जान हाय फ्रेंड जय जगन्नाथ आज न्यू ब्लॉग को स्टार्ट करछु आज रथ यात्रा तरफ मो तरफ अनेक अनेक शुभेच्छा शुभकामना आसतु आज रथ यात्रा कौन कौन हो देखिए यहाँ आम ठाकुर घर ठाकुर पूजा कर पूजा सरीगला एबे मु फूलमाला गुंथी कमना गेली ये फूल अच्छी हार गुंथिया मत हार गुंथिकी जगन्नाथ दबा जगन्नाथ हार देवी से स्टार्ट करी हार गुंथवा फूल हार गुंथी केतटा माଳ गुंथिया गेली कोन चारटा एडी हाथ दबनी फुल्लर के ठाकुर को दिया हो कोन आना ठाकुर कालिया कालिया को कालिया बोलिया सुभद्रा के कालिया वाले जा अबुला दबा लेना हाथ मारिबनी मो हाथ धोइने ना तो हाथ धोई देबी तापर तू लागीबू हैला
ମୁଁ ଧୋଇଦେମି ରହ ମୁଁ ଟିକେ ଗୁନ୍ଥି ସାରେ ଦେନେ ତୋ ହାତ ଧୋଇଦେମି ଧୋଇଦେନେ ତୁ ଆସିକି ଫୁଲର ହାତ ମାରିବୁ ହେଲା ନା ଯାଉଛୁ ଏମିତି ହାରଟା ଗୁନ୍ଥି ହବ ଗୁନ୍ଥିଲେ ହାରଟା ସୁନ୍ଦର ଦେଖାଯିବ ହେଲା ପୁରାଣର କଥା ସରିଗଲା ବର୍ଷା ବହୁତ ଦୂର ହେଲାଣି କେମିତି କରିବାକୁ ଯିବା ତୁ କେତେ ଦୂର ବର୍ଷା କେତେ ଦୂର ବର୍ଷା ହଉଛି ବାଦକୁ ଶୁଣିବା ପାଇଁ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ସମସ୍ତ ଯୁବବନ୍ଧୁମାନଙ୍କୁ ନିବେଦନ କରି ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ କରିବେ ଏବଂ 8 ତାରିଖ ଦିନ ସୁଦୂର ଭୁବନେଶ୍ୱରରୁ ଆସିଛି ଭଜନ ସନ୍ଧ୍ୟା ଜଗନ୍ନାଥ ଗୁରୁପୁର ଭୁବନେଶ୍ୱରରୁ ଆସିଛି ଭଜନ ସନ୍ଧ୍ୟା ଏବଂ ଭଲ ଭଲ ଆର୍ଟିଷ୍ଟକୁ ନେଇ ଭୁବନେଶ୍ୱରକୁ ଆସୁଛନ୍ତି ଆପଣମାନେ ମଧ୍ୟ 8 ତାରିଖ ଦିନ ଭଜନ ସନ୍ଧ୍ୟା ଉପଭୋଗ କରିବେ ବହୁଳ ସଂଖ୍ୟାରେ ଯାଇ ପ୍ରଭାତ ମାଉସୀମା ମନ୍ଦିର ଆପଣମାନଙ୍କୁ ଭବିଷ୍ୟତରେ ଭଜନ କରାଯାଉଛି ଆପଣମାନେ ବହୁଳ ସଂଖ୍ୟାରେ ଉପସ୍ଥିତ ହେବେ ଏବଂ ବର୍ତ୍ତମାନ ଦିନ ଆପଣମାନେ ପ୍ରତ୍ୟେକ ବର୍ଷ କରି 2 ବର୍ଷ ଆପଣମାନେ କାର୍ଯ୍ୟକ୍ରମ ଦେଖିପାରୁନଥିଲେ ଜଗନ୍ନାଥଙ୍କର ପ୍ରସାଦ ଉପଭୋଗ କରିପାରୁନଥିଲେ ତାର ସୁଯୋଗ ମଧ୍ୟ ତାଠାରୁ ଦିଆଯିବ ଏବଂ ସନ୍ଧ୍ୟାରେ କାର୍ଯ୍ୟକ୍ରମ ହେବ ଆପଣଙ୍କର ଲୋକରକ୍ଷ ହେବ ଦେଶ ଅବତାର ମଧ୍ୟ ହେବ ଆପଣମାନେ ଦେଖିପାରିବେ ବାମନ ଦୁଷ୍ଟ ଅନୁଷ୍ଠିତ ଭାବେ ଆଜି ଏହି ରଥଯାତ୍ରାରେ କେବଳ ଜଗନ୍ନାଥ ନୁହେଁ ଜଗନ୍ନାଥ ଚତୁର୍ବେଦରେ ଯେଉଁ ବାମନ ମଧ୍ୟ ଏଠି ପଦାର୍ପଣ କରିଛନ୍ତି ତାଙ୍କୁ ମଧ୍ୟ ଦେଖିଲେ ଯଥେଷ୍ଟ ବାମନ ଦୁଷ୍ଟ ପୁନର୍ଜନ୍ମ ନେତୃତ୍ବ ହୁଏ ପୁନର୍ଜନ୍ମ ଲାଭ ହେବ ପ୍ରକୃତରେ ତେଣୁ ବିଶେଷ କରି ନାହିଁ ଆପଣମାନେ ଉପଭୋକ୍ତରେ ହରା ନାଚ ସବୁ ଯୁବବନ୍ଧୁମାନଙ୍କୁ ମା ମାଉସୀମାନଙ୍କୁ ଝିଅମାନଙ୍କୁ ମୁଁ ପବିତ୍ର କରି ନିବେଦନ କରିବି ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ହେବେ ହରା ନାଚକୁ ଉପଭୋଗ କରିବା ଭଜନ ସନ୍ଧ୍ୟା 8 ତାରିଖ ଦିନ ଆପଣମାନେ ବହୁ ସଂଖ୍ୟାରେ ଆସି ଉପଭୋଗ କରିବେ ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଶିକ୍ଷକ ଶିକ୍ଷାବେଶ ଶ୍ରୀ ପୁଷ୍ପକମା ସେ ତାଙ୍କର ବକ୍ତବ୍ୟ जय जगन्नाथ जय परमात्मने जगन्नाथाय ଜଗନ୍ନାଥଙ୍କର ପୂର୍ବ କରୁଣା ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯେ ତାଙ୍କର ନାମ ଅନେକ ବର୍ତ୍ତମାନ ଗଜପତିଙ୍କର ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ସୁଭଦ୍ରା ମାଇ ଓଜନ ବଢ଼ିଯାଏ ତେଣୁ ହେ ପ୍ରଭୁ ଜଗନ୍ନାଥ ତମେ ଯେତେବେଳେ ଆଜି ରଥରୋଗ ହେଉଛ ତେଣୁ ତମକୁ ଦର୍ଶନ କରି ଆମେମାନେ ମଧ୍ୟ କୃତାର୍ଥ ହେବୁ ଆମେମାନେ ଦେଖିପାରୁଛନ୍ତି ନା ତାପରେ ଯେଉଁ ପାଣି ଟାଙ୍କି ଅଛି ଦେଖିପାରୁଛନ୍ତି ନା ସେ ପାଣି କ'ଣ ନେଇକି ଆପଣ ରଖିଛନ୍ତି ହେଲା ନା ମାନେ ଆଉ ତାର କେମିତି ଯାଉଛି ପାଣି ସେଇଠି ଉପରକୁ ନା ଏ ମଟର ଲାଗିଛି
ଜଗନ୍ନାଥ ପାଖରେ ପହଞ୍ଚିଗଲୁ ଭୋଗଟା ଲଗେଇବୁ। ଆମେ କହି କହିକି ଆସିବାନି ନା ଆମ ଠିଆ ଏଇଟା সেই বন্দী ঘোষর খবরকু বন্দী ঘোষর ফেরে জগন্নাথ জগন্নাଥ ଆଜି ତାଙ୍କର ମାଉସୀ ମା ମନ୍ଦିରକୁ 9 ଦିନ ପାଇଁ ଯିବେ। ସମସ୍ତ ଭକ୍ତମାନଙ୍କର ଦୁଃଖକୁ ସେ ଉଠାଣରେ ଏହି ସମସ୍ତଙ୍କର ଭକ୍ତକୁ ତାଙ୍କର ଦୁଃଖକୁ ନିଜ ପାଖକୁ ଟାଣି ନେବେ। ସମସ୍ତଙ୍କୁ ଦେବେ ନାହିଁ ବୁଲୁ ବଡ଼େଇ ଛୁଆ ତାହାରିକି ଆସନ୍ତୁ ଚନ୍ଦ୍ର ବାବୁ ଆସନ୍ତୁ ତାହାରିକି ଆଉ ଦେବେ ନାହିଁ ଦାମ ବାବୁ।